ଏ ଅଞ୍ଚଳ ସବୁବେଳେ ବନ୍ୟା ହଉ କି ବାତ୍ୟା ହଉ ସବୁ ସମୟରେ ଏହି ଅଞ୍ଚଳଟି ପ୍ରଭାବିତ ହେଇଥାଏ ଆଉ ଏଥିପାଇଁ ସରକାର କରିଛନ୍ତି ବି ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ରହିଛି ସିଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଆଶ୍ରୟସ୍ଥଳୀ ବର୍ତ୍ତମାନ ଭୂତ କୋଠି ପାଲଟି ସାରିଛି ଏହି ବାତ୍ୟା ସମୟରେ ଏମାନେ କେମିତି ଜୀବନ ଜୀବିକା ଥାଏ କେମିତି ପ୍ରଭାବିତ ହୋଇଥାନ୍ତି କେମିତି କ'ଣ ତାଙ୍କର ଜୀବନଶୈଳୀ ଥାଏ ପ୍ରଥମେ ତାକୁ ପଚାରିବା ଭାଇ ବାତ୍ୟା ବନ୍ୟା ସମୟରେ ବିଶେଷ ପ୍ରଭାବିତ ହେଉଥିବ ଏହି ଅଞ୍ଚଳ ମୋତେ ଯାହା ଲାଗୁଛି ସେହି ସମୟରେ କେମିତି କ'ଣ କରନ୍ତି କ'ଣ କେମିତି ଘରେ ଆମେ ତ ଇଏ ବାତ୍ୟା ଅଶ୍ରୟସ୍ଥଳରେ ସରକାର ଦେଇଛନ୍ତି କିଛି ତ ରିପ୍ୟାରିଙ୍ଗ କରିନାହାନ୍ତି ଘର ତ ଭାଙ୍ଗି ଭୁଙ୍ଗି ଗଲେ ଆଉ ୟା ଦେହରେ ଆସିକି ରହିହେବନି ପବନ 70 କିଲୋମିଟର ପବନ ହେଲେ ବି ଆମେ ଭୟରେ ଡରି ଯାଉଛୁ ମୋତେ ତ ଲାଗୁଛି ଯଦି 70 କିଲୋମିଟର ବି ପବନର କଥା କୁହନ୍ତୁ ଏଇ ଆଶ୍ରୟସ୍ଥଳୀ ଯେମିତି ହେଇଛି ୟାର ତ ଅବସ୍ଥା ନ କହିବା ଭଲ ଚାରିଆଡ଼େ ଭାଙ୍ଗିକି ଅଛି ନୂଆ ନୂଆ ଯେତେବେଳେ ହେଇଥିଲା ସେତେବେଳେ ଟିକେ ଆମେ ଆସୁଥିଲୁ ଏବେ ଯେତେବେଳେ ପୁରୁଣା ହେଇଗଲା ଖସି ଖସି ଗଲା ଆଉ ଆମେ ଘରେ ଡରରେ ଆସୁନୁ ଚାଳ ଘରେ ଆମେ ରହୁଛୁ ଆଚ୍ଛା ତ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ୟାକୁ କେତେ ବର୍ଷ ହେଲା କେତେ ବର୍ଷ ହବ ଆଜି 10-12 ବର୍ଷ ମାନେ 10-12 ବର୍ଷ ଭିତରେ ଅବସ୍ଥା ଏଇଆ ପରେ ପରେ ସେ ଆସିକି କରିଥିଲା ଏବେ ସେ ଏମିତି ଅବସ୍ଥାରେ ହେଇଛି କିଛି ମଣିଷ ବି ରହିହଉନି କି ତା ଭିତରକୁ ଗୋରୁ ବାଛୁର ପୁରେଇ ହଉନି ପ୍ରଥମ ଜିନିଷ ହେଲା ଏ ଅଞ୍ଚଳରେ କେତେ ଲୋକ ରହୁଛନ୍ତି ଖରାକୁ ଯାଇପାରୁନି ବାଟ ନାହିଁ ବୋଲି ପଡ଼ିବା ପାଇଁ ଯାଇପାରୁନି ରୋଗୀ ଗୋଟେ ହେଲେ ବି ବହୁତ କଷ୍ଟ ପାରଦ ବି ଜାଗା ପଡୁଛି ଏଇଠି ଗୋଟେ କଥା କି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ଏଠି ରହିବାର କୌଣସି ବି ଆଉ ସୁବିଧା ନାହିଁ ଏବଂ ପାଖାପାଖି ଯଦି କହିବା 100 ଘର ଏଠି ରୁହନ୍ତି 100 ଘର ଏଠି ହେଇଛି ମାନେ ଏପଟେ 100 ସେପଟେ 100 200 ଘର ତାଙ୍କ ପାଇଁ ଅଲଗା ବାତ୍ୟା ଆଶ୍ରୟସ୍ଥଳୀ ତମ ପାଇଁ ଅଲଗା ନା ଗୋଟିଏ ମାନେ 200 ସେପଟ ଗାଁ ଆଉ ଏପଟ ଗାଁ 200 ଘର ପାଇଁ ଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ କେମିତି କ'ଣ ରୁହନ୍ତି ସେଇ ସମୟରେ ସେଇ ସମୟରେ ଇଏ ଭାଙ୍ଗି ଯାଇଛନ୍ତି ପ୍ରଥମ ପ୍ରଥମ ଲୋକ ଆସିଥିଲେ ଧରୁନଥିଲେ ବହୁ କଷ୍ଟରେ ବି ରହୁଥିଲେ ଆଉ ଏବେ ତ କେହି ଆସୁନାହାନ୍ତି ଏ ଘର ପରିସ୍ଥିତି ଯାହା ହେଇଛନ୍ତି ଲୋକ ଘରେ ରହିକି ପଡ଼ିକି ମରିବେ ପଛେ ଏ ଜାଗାକୁ ଆସିନାହାନ୍ତି ଯେତେବେଳେ ଏଇ ବନ୍ୟା ବାତ୍ୟା ଆସୁଛି କାହିଁକି ଆଶ୍ରୟସ୍ଥଳୀ ସୁରକ୍ଷିତ କୁହନ୍ତି ଏଇଟା ତ ମୋତେ କୌଣସି ବି ଜାଗାରେ ସୁରକ୍ଷିତ ଲାଗୁଛି ଏଠି କିଛି ସୁରକ୍ଷିତ ନାହିଁ କିଛି ସରକାର ଖାଲି ମାଳମାଳ ଯୋଜନା କରିଦେଉଛି କିଛି ସୁରକ୍ଷିତ ନାହିଁ ଏ ଗାଁରେ ଟୋଟାଲ ଆମେ ଗୋଟେ ମେଡିକାଲ ଯିବାକୁ ହେଲେ ବହୁତ ବାଟ ଯିବାକୁ ପଡିବ ଡଙ୍ଗିରେ ପାଣିରେ ନେଇକି ପାରାଦ୍ୱୀପ ଯିବାକୁ ପଡିବ ଗୋଟେ ରୋଗୀକୁ ନେଇକି କିଛି ଗୋଟେ ଯୋଜନା ଯେତେ ଯୋଜନା ସରକାର ଯେତେ ମାଳମାଳ ଯୋଜନା ରହିକି ଏଠି ଗୋଟେ କିଛି ମାନେ ହେଇପାରୁନି କାର୍ଯ୍ୟକାରୀ କିଛି ହେଇପାରୁନି ରାସ୍ତା ଆଜି ପାଖାପାଖି ମୁଁ ମୋର ବୟସ 24-25 ବର୍ଷ ହବ ପାଖାପାଖି ଏଠି ହେଲାଣି ମାନେ ଏଠି ଦେଖିତେ ଆସୁଛି ରାସ୍ତା ଯେଉଁ ରାସ୍ତାକୁ ସେଇ ରାସ୍ତା ଗୋଟେ କିଛି ଗୋଟେ ଆସୁଛି ଭୋଟ ନେଇକି ପଳାଉଛି କିଏ ଭୋଟ ନେଉଛି କେମିତି ମାନେ ନେତା ମନ୍ତ୍ରୀ ଭୋଟ ଟାଇମ୍ରେ କେମିତି କ'ଣ କରନ୍ତି ଭୋଟ ତାହେଲେ ରାଲି ଜବରରେ ରାଲି କରି ଭୋଟ ଦିଅ ପଇସା ଦିଅ ପଇସା ପଇସା ଦେଇକି ଭୋଟ ଫୋଟ ନେଇକି ତାର ଆଉ ଆସିବାରେ ଦେଖା ନାହିଁ ଆମ ଗାଁରେ ଗୋଟେ ସରପଞ୍ଚ ହେଇଛି 5 ବର୍ଷ ଧର ଏବେ ଟୋଟାଲ ଏ ଗାଁକୁ ଟୋଟାଲ ଆସିବାରେ ନାଁ ନାହିଁ ଆମକୁ ତାକୁ ଅଭିଯୋଗ ରାସ୍ତାଟା କର ସବୁଆଡ଼େ ହେଉଛି ସେଇ ଖୋଳାବତୀ ଘରରେ ସବୁଆଡ଼େ ରାସ୍ତା ବାଲି ରାସ୍ତାରେ ଢଳେଇ କରିଦେଉଛି କିନ୍ତୁ କାଦୁଅ ଏତେ ନା କାଦୁଅରେ ପିଲା ସବୁ ସ୍କୁଲ ଯାଉଛି ଚାଲି ଚାଲିକି ଏଠି ଦେଖାଯାଉନି ସରପଞ୍ଚକୁ କେତେ ଥର କହିଲା ପରେ ବି ସରପଞ୍ଚ ଶୁଣିନାହିଁ ମାନେ 5 ବର୍ଷ ହେଇଗଲା ସରପଞ୍ଚ ଏଇ ଗାଁକୁ ଆସିନାହାନ୍ତି ତ ଏଇଠୁ ଅନୁମାନ କରୁଥିବେ ଅଞ୍ଚଳର ବିକାଶ କେମିତି ହେଉଛି ଆଉ ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଯେତେବେଳେ ତମେ ଆମେ ତମ ଗାଁକୁ ଆସୁଥିଲୁ ବାଟିରେ ବି ପିଇବା ପାଣି କଥା ଆମେ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ ସେଇ ଗୋଟିଏ କଥା କହୁଥିଲେ ଅଞ୍ଚଳ ପୁରା ଲୁଣି ପାଣି ମାନେ ପିଇବା ପାଣିର ବହୁତ ସମସ୍ୟା ଆମର ବହୁତ ଲୁଣି ପାଣି ବାଟ ଘାଟ ନାହିଁ ନାଇଁ ପାଣି ପାଇଁ କେମିତି କ'ଣ କରନ୍ତି ଏଇ ଲୁଣି ପାଣି ସମସ୍ତେ ପିଉଛୁ ଏଠି ଭଲ ପାଣି ଦେହ ତ ଖରାପ ହଉଥିବ ଦେହ ଖରାପ ହେଲେ ମେଡିକାଲ ଯାଉଛୁ ଆଉ କ'ଣ ଗରିବ ଜୀବନରେ ଯାହା ରୋଜଗାର କରୁଛୁ ସେ ମେଡିକାଲରେ ଯାଉଛି ଆଚ୍ଛା ଆଉ କ'ଣ କରିବୁ ପିଲା ଛୁଆ ଟିକେ ପାଠ ପଢି ପାରୁନାହାନ୍ତି ଟିକେ ଏଇଠି ଟିକେ ମେଡିକାଲ ଯାଇପାରୁନାହାନ୍ତି ଆଉ ଟିକେ ବାତ୍ୟା ହେଲେ ଗୋଡ଼ ଯୋଉ ଖସୁଛି କୋଉଠିକି ଯିବା ବେଳା ନାହିଁ ଧୀରେ ଧୀରେ ସ୍କୁଲ ଖୋଲୁଛି ପିଲା ଛୁଆ ସ୍କୁଲ ଯିବେ ଏଇଥିରେ ପୁଣି ବର୍ଷା ହେବ ଏଇ ବାଟରେ ଯିବେ ଏଇ ବାଟରେ ଯିବେ ଏଇ ବାଟରେ ପଡି ଉଠିକି କାଦୁଅ ମାଦୁଅ ହେଇକି ଯିବେ ତମକୁ କେତେ ବର୍ଷ ହେଲାଣି ଅସି ହଁ 60 ଉପରକୁ ହେଲାଣି ଭତ୍ତା ପାଉଛ ଭତ୍ତା କୋଉଠିକୁ ଆଣିବା ପାଇଁ ଯାଅ ବତୀଘର ବତୀଘର ଏଠୁ କେତେ କିଲୋମିଟର 3-4 କିଲୋମିଟର ଭାଇ ସରକାର ତ କହିଛନ୍ତି କି ଯେଉଁମାନେ ଚାଲି ବୁଲି ପାରୁନଥିବେ ଯେଉଁମାନଙ୍କର ବୟସ ଧୀରେ ଧୀରେ ବଢୁଛି ସେମାନଙ୍କୁ ପାଖକୁ ଆଣିକି ଭତ୍ତା ଦେବେ ତମେ ଏତେ ବାଟ କାହିଁକି ଚାଲୁଛ କ'ଣ କରିବ ସେଇଠି ଦେଉଛି ସେଇଠି ଦେଉଛି
ଗୋଡ ହାତ ବିନ୍ଧୁନି ଏତେ ବାଟ ଚାଲିକି ଗଲେ ବିନ୍ଧିଲେ କଣ କରିବ। ଭତ୍ତା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଅଞ୍ଚଳରେ ସମସ୍ୟା ହିଁ ସମସ୍ୟା। ଶୁଣନ୍ତୁ, ବତୀଘର ପଞ୍ଚାୟତ ଏକ ପାଣି ଘେର ଭିତରେ, ତାଠାରୁ ଆର ଆହୁରି ଅନୁନ୍ନତ ଏରିଆ ହେଉଛି ଇଏ ନିପାଳିଆ ଗାଁ। ଇଏ ଗୋଟିଏ ପାଣି ପଞ୍ଚାୟତ ଭିତରେ, ଇଏ ଗୋଟେ ପାଣି ଘେର ଭିତରେ। କେବଳ ଭୋଟ ଟାଇମ୍ରେ ଆସନ୍ତି ନେତା ମନ୍ତ୍ରୀ, ଲେଖି ବଡ଼ ବଡ଼ କାଗଜ ବାହାର କରି ଲେଖି ନେଇଯାଆନ୍ତି ଗାଁର ସମସ୍ୟାଙ୍କୁ, ଭୋଟ ପାଇଗଲେ ଆଉ କେହି ଆସୁନାହାନ୍ତି। ଭୋଟ ପାଇଗଲେ ଆଉ କେହି ଆସନ୍ତି ଭାଇ। ଅଞ୍ଚଳରେ ଆମେ ଆହୁରି ବି ଅଛି କି ଅଞ୍ଚଳର ଲୋକେ ଯେଉଁ କଙ୍କଡ଼ା ଚାଷ ହେଲା, ଚିଙ୍ଗୁଡ଼ି ଚାଷ ଏସବୁ କରିଥାନ୍ତି, କିନ୍ତୁ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ଛକା ପଞ୍ଝା ଚାଲିଥିବାର ଖବର ବି ଆସୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ଚାଷ ଜମିରେ ଉପରେ ଗଛ ଫଛ ଲଗେଇ ଦେଉଛି, ଆଉ ଏଠି ଲୋକ ଯେ ମାଛ କଙ୍କଡ଼ା ଏ ଏରିଆରେ କ'ଣ ନୁଣି ଏରିଆ, ମାଛ କଙ୍କଡ଼ା ଧରିକିରି ଲୋକ ବଞ୍ଚୁଛନ୍ତି ଜୀବନଶୈଳୀଟା, ଆଉ ରୋଜଗାର କ'ଣ ଅଛି ମାଛ କଙ୍କଡ଼ା ଧରି ନିର୍ଭର କରେ। ଫରେଷ୍ଟର ଜୋର ଜୋର ସ୍ଥିତି ଗଛ ଫଛ ଲଗେଇ ଲୋକଙ୍କୁ ଜାଲ ଫାଲ ଛଡ଼େଇ ନେଉଛି, ମାଛ ତାର ଧରିବାକୁ ଦେଉନି, ନଈରେ ମାଛ ପକାଇ ଦେଲେ ବି ଜାଲ ଛଡ଼େଇ ନେଉଛି ଫରେଷ୍ଟର। ମାନେ ରୋଜଗାର ବାଟ, ରୋଜଗାର ବାଟ ବନ୍ଦ ହେଇଯାଉଛି। ଗୋଟିଏ ପଟେ ରାସ୍ତା ନାହିଁ, ଗୋଟିଏ ପଟେ ସ୍କୁଲ ଖୋଲୁଛି ଧୀରେ ଧୀରେ, ତ କେମିତି ଛୁଆମାନେ ସ୍କୁଲକୁ ଯିବେ ତାକୁ ନେଇ ମା ମାନଙ୍କର ଚିନ୍ତା ବଢ଼ୁଥିବା ବେଳେ ଏପଟେ କହୁଛନ୍ତି, ଗାଁ ଲୋକେ କହୁଛନ୍ତି ଏଇ ଅଞ୍ଚଳ ଯେହେତୁ କି ପାଣି ଘେରରେ ରହୁଛି, ଲୁଣି ପାଣି ଘେରରେ ରହୁଛି, ମା ଯେଉଁ କହୁଛନ୍ତି ଚିଙ୍ଗୁଡ଼ି ଚାଷ କୁହନ୍ତୁ, କଙ୍କଡ଼ା ଚାଷ ଏସବୁକୁ ନେଇକି ସେମାନେ ନିଜର ଜୀବନ ଜୀବିକା ଅତିବାହିତ କରିଥାନ୍ତି, ନିଜର ପୋଟେ ପୋଷିଥାନ୍ତି, ତାକୁ ନେଇ ମଧ୍ୟ ଏବେ ଫରେଷ୍ଟ ଡିପାର୍ଟମେଣ୍ଟର ସହିତ ଏବେ ଅଞ୍ଚଳ ବାସିନ୍ଦାଙ୍କର ଛକା ପଞ୍ଝା ଚାଲିଛି। କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ସେମାନଙ୍କୁ ଆଉ ଜାଗା ଦେଉନାହିଁ କି ଚାଷ କରିବା ପାଇଁ। ତ ଯେତେବେଳେ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଘେରରେ ରହିଛି, ଏବଂ ସ୍ଥାନୀୟ ବିଧାୟକର କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଯେଉଁମାନେ ବାରମ୍ବାର ଏଇ ଅଞ୍ଚଳକୁ ଆସି ଗାଁ ମୁଣ୍ଡରୁ ଫେରି ଯାଉଛନ୍ତି, କେବେ ଗାଁ ଭିତରକୁ ଆସିବେ ଆଉ କେବେ ଏ ଗାଁକୁ ବିକାଶ ଛୁଇଁବ ତାହା ଦେଖିବାର ବାକି ରହିଛି।